ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ହରଣ। ହରଣରେ କ'ଣ କ'ଣ ଥାଏ? ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ନା ନାଇଁ? ଏଇ ସବୁ ଗୁଡ଼ିକୁ ଆମେ ଆଜି ଚିହ୍ନିବା ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଗୋଟିଏ ଗୋଟିଏ ସଂଖ୍ୟାକୁ ଆମେ ଭାଗ କରିବାକୁ ଶିଖିବା। ଠିକ ଅଛି? ହରଣରେ କ'ଣ କ'ଣ ଥାଏ? ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଠିକ ଅଛି, ସେଗୁଡ଼ିକୁ ମୁଁ ଏଥିରେ ଲେଖି ଦଉଛି। କ'ଣ କ'ଣ ଆସିବ? ଭାଜ୍ୟ, ଭାଜକ, ଭାଗଫଳ, ଶେଷରେ କ'ଣ ଆସିବ? ଭାଗ ଶେଷ। ଠିକ ଅଛି, ହରଣରେ ସବୁବେଳେ କ'ଣ ରହିବ? ଭାଜ୍ୟ ରହିବ, ଭାଜକ ରହିବ, ଭାଗଫଳ ରହିବ, ଭାଗଶେଷ ରହିବ। ତମେ ବଡ଼ ଶ୍ରେଣୀକୁ ଗଲେ ଗୋଟିଏ ଭାଗ କ୍ରିୟାର ସୂତ୍ରଟି ଜାଣିବ। ସେଟା କ'ଣ? ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଠିକ ଅଛି, ଏଟା ହଉଛି ଭାଗ କ୍ରିୟାର ସୂତ୍ର। ଭାଜ୍ୟ ସମାନେ କ'ଣ ରହିଲା? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଠିକ ଅଛି, ତମେ ଯେତେବେଳେ ଭାଗ କରିବ ସେଇ ସମୟରେ ଏହା ଠିକ ଅଛି କି ଭୁଲ ଅଛି ତମେ ଏଇ ସୂତ୍ରକୁ ମଧ୍ୟ ବ୍ୟବହାର କରି ଜାଣିପାରିବ। ଠିକ ଅଛି, ତମ ଉତ୍ତର ଠିକ ଆସିଛି କି ଭୁଲ ଆସିଛି ଏହା ତୁମକୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଶିଖେଇବି। ଠିକ ଅଛି, ଏଇ ସୂତ୍ରକୁ ବ୍ୟବହାର କରି ଆମେ ଯୋଉ ହରଣଟେ କରିଛେ ସେଟା ଭୁଲ ଅଛି କି ଠିକ ଅଛି ତାକୁ ଆମେ କିପରି ଜାଣିବା ଏଇ ସୂତ୍ର ମାଧ୍ୟମରେ। ଠିକ ଅଛି, ତାହା ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓରେ ଜଣେଇବି। ଆଚ୍ଛା ପିଲେ, ଦେଖିଲ ତୁମ ପାଇଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଲେଖିଛି। ଆମେ ଛୋଟରୁ ବଡ଼ ଧୀରେ ଧୀରେ ଶିଖିବା। ଠିକ ଅଛି, ଦେଖିଲ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ। ଦେଖ, ଏକ ନମ୍ବର କ'ଣ ଅଛି? 4 ହରଣ 2। ଏମିତି ଥିଲେ ତମେ କ'ଣ କରିବ? ତମେ ଗୁଣନ ଜାଣିଛ ନା ନାଇଁ? 2ରେ କେତେ ଗୁଣିଲେ 4 ହବ କହିଲ? 2 ଦୁଗୁଣେ 4। ଠିକ ଅଛି, 2 ଦୁଗୁଣେ 4। 2 ନମ୍ବର ପ୍ରଶ୍ନ ଦେଖ, 6 ହରଣ 3 କେତେ ଅଛି? 6 ହରଣ 3। 3ରେ କେତେ ଗୁଣିଲେ 6 ହେବ କହିଲ? 3 ଦୁଗୁଣେ 6। 3 ନମ୍ବର ଦେଖ, 8 ହରଣ 4। 4ରେ କେତେ ଗୁଣିଲେ 8 ହବ କହିଲ ଦେଖି? 4 ଦୁଗୁଣେ 8। 4 ନମ୍ବର ଦେଖ, 9 ହରଣ 3। 3ରେ କେତେ ଗୁଣିଲେ 9 ହେବ କହିଲ? 3 ତିରିକି 9। ସେଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ହରଣ ଦେଖିଲ। 1 ନମ୍ବର କ'ଣ ଅଛି? 12 ହରଣ 2। 2ରେ କେତେ ଗୁଣିଲେ 12 ହବ କହିଲ? 2ରେ କେତେ ଗୁଣିଲେ 12 ହବ? 2ରେ 6 ଗୁଣିଲେ, 2 ଛକ 12, ନା ନାଇଁ? 2 ଛକ, 2 ଛକ 12। 2 ନମ୍ବର ପ୍ରଶ୍ନ ଦେଖ, 20 ହରଣ 5 ଅଛି କହିଲ? 5ରେ କେତେ ଗୁଣିଲେ 20 ହବ? 5କୁ 20। କେତେ? 5କୁ 20। ସେଭଳିଆ 3 ନମ୍ବର ପ୍ରଶ୍ନ ଦେଖ, 28 ହରଣ 7। 7ରେ କେତେ ଗୁଣିଲେ 28 ହବ କୁହ? 7 ଚଉକୁ, ନା ନାଇଁ? 7 ଚଉକୁ 28। ସେଇଭଳିଆ ଦେଖ ଏଠି 4 ନମ୍ବର, 30 ହରଣ 6। 6ରେ କେତେ ଗୁଣିଲେ 30 ହବ କୁହ? 6ରେ 5 ଗୁଣିଲେ, ନା ନାଇଁ? 6 ପଞ୍ଚା 30। ଏଇଭଳିଆ ଛୋଟିଆ ଛୋଟିଆ ହରଣ ଯଦି ଅଛି ତମେ ଏଇଭଳିଆ କରିବ। ଠିକ ଅଛି, ଆଚ୍ଛା ପିଲା ଦେଖିଲ ଏକ ଅଙ୍କ ଦୁଇ ଅଙ୍କ ଆମେ କଲେ, ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଶିଖିବା। ଠିକ ଅଛି, ଧ୍ୟାନରେ ଦେଖିବ। ଦେଖିଲ 1 ନମ୍ବର କ'ଣ ଅଛି? 256 ହରଣ 2। 2 ନମ୍ବର କ'ଣ ଅଛି? 891 ହରଣ 3। ଏକ ନମ୍ବର ଦେଖ, ଆକୁ ଆମେ କେମିତି ହରଣ କରିବା। ପ୍ରଥମେ କ'ଣ ଅଛି? 256। 256 ଲେଖିଲେ, ଏଭଳିଆ ଗାର ଦେଇକି ଏପଟ ଦୁଇ ଲେଖିଲେ। ଠିକ ଅଛି। ଦେଖ, ଦୁଇରେ କେତେ ଗୁଣିଲେ, ଗୋଟିଏ କଥା ମନେ ରଖିବ, ଏପଟ ସଂଖ୍ୟାକୁ ଏପଟ ଯାହା ଗୁଣିବେ ଆ ସହିତ ସମାନ ହବ, ନହେଲେ ତାଠାରୁ ସାନ ହବ। ଠିକ ଅଛି। ବଡ ହେଲେ ଆମେ ଫେଡ଼ି ପାରିବାନି। ସେଥିପାଇଁ ଏଠୁ ଏପଟ ଯାହା ଗୁଣିବ, ସେଇଟା ଏପଟ ସଂଖ୍ୟା ସହିତ ସମାନ ହବ, ନହେଲେ ସାନ ହବ। ତାହେଲେ ଗୁଣିଲ, ଦୁଇ ଏକ ଦୁଇ। ଠିକ ଅଛି। ଫେରାଣ ଦବ। ଦୁଇରୁ ଦୁଇ ଗଲେ କେତେ ହେଲା? ଶୂନ। ଏଠି ଆଉ ଶୂନ ଲେଖା ହବନି। କଣ ପାଇଁ? ଏପଟେ ଆଉ ଦିଟା ସଂଖ୍ୟା ଅଛି। ଏଟା ଗଲା, ଏବେ ଏଟାକୁ ଏଠି ରଖିବ। ଠିକ ଅଛି। ଦେଖ, ଯାହା ସିଧାରେ ସେଇ ସଂଖ୍ୟାକୁ ରଖିବ। ଆଉ ଏ ସିଧାରେ ଅଛି, ତମେ ଏପଟେ ଆଉ ଲେଖିଲେ ଭୁଲ ହବ, ନହେଲେ ଏପଟେ ରଖିଲେ ବି ଭୁଲ ହବ। ଯାହା ତଳକୁ ତାକୁ ଓହ୍ଲେଇବ। ବର୍ତ୍ତମାନ ଦେଖ, ଦୁଇରେ କେତେ ଗୁଣିଲେ ଆ ସହିତ ସମାନ ହବ, ନହେଲେ ଆଠୁ ସାନ ହବ? କହିଲ ଦେଖି। ଦୁଇ ପଣିକାରେ ତ ପାଞ୍ଚ ନାହିଁ। ଆର ପାଖାପାଖି ସଂଖ୍ୟା କଣ ଅଛି? ଚାରି। ତାହେଲେ ଦୁଇ ଦୁଗୁଣେ ଚାରି। ଠିକ ଅଛି। ତାହେଲେ ଫେଡ଼ାଣ ଦେଲ। ପାଞ୍ଚରୁ ଚାରି ଗଲେ କେତେ ରହିଲା? ଏକ। ତାପରେ ଏଠି କେତେ ଅଛି? ଛଅ। ଛଅ ଏଠି ଓହ୍ଲେଇ ଦେଲ। ଠିକ ଅଛି। ଏବେ ଦେଖ, ଦୁଇରେ କେତେ ଗୁଣିଲେ 16 ହବ? ଦୁଇ ଅଷ୍ଟା 16 ନା ନାଇଁ? ତାହେଲେ ଦୁଇ ଅଷ୍ଟା 16। 16ରୁ 16 ଗଲେ କେତେ ହେଲା? ଶୂନ। ଏବେ ଦୁଇ ନମ୍ବର ପ୍ରଶ୍ନ ଦେଖ, କେତେ ଅଛି? 891। ଆକୁ ଆମେ କେତେରେ ଭାଗ କରିବା? ତିନିରେ ଭାଗ କରିବା। ଦେଖିଲ, ତିନିରେ କେତେ ଗୁଣିଲେ ଆଠ ହବ, ନହେଲେ ତାଠୁ ସାନ ହବ? ତିନି ଦୁଗୁଣେ ଛଅ, ତିନି ତିରିକି ହେଲେ ନଅ ହଉଛି। ସେଥିପାଇଁ ଆମେ ତିନି ଦୁଗୁଣେ ଛଅ ନେଲେ। ଠିକ ଅଛି। ବର୍ତ୍ତମାନ ଗାର ଟାଣିକି ଏପଟ ଫେଡ଼ାଣ ଚିହ୍ନ ଦେବ। ଆଠରୁ ଛଅ ଗଲେ କେତେ ରହିଲା? ଦୁଇ। ଏଠି କେତେ ଅଛି? ନଅକୁ ଓହ୍ଲେଇ ଦେଲ। କେତେ ହେଲା? 29। ଏବେ ତିନିରେ ଗୁଣ, 29 ହବ, ନହେଲେ ତାଠୁ ପାଖାପାଖି ସାନ ସଂଖ୍ୟା ହବ। କେତେ ହବ କହିଲ? ତିନି ନୂଆ 27 ନା ନାଇଁ? ତିନି ନୂଆ 27। ଏଠି ଫେଡ଼ାଣ ଦେବ। ନଅରୁ ସାତ ଗଲେ କେତେ ରହିଲା? ଦୁଇ। ଏପଟେ ଶୂନ ହେଇଗଲା, ଶୂନ ଆଉ ଲେଖିବ ନାହିଁ। ଏପଟେ କେତେ ଅଛି? ଏକ। ଆକୁ ତା ସିଧାରେ ତଳକୁ ଓହ୍ଲେଇ ଦେଲ। ଠିକ ଅଛି। କେତେ ହେଲା? 21। ଏବେ ତିନିରେ କେତେ ଗୁଣିଲେ 21 ହବ? ତିନି ସତା 21। ତିନି ସତା 21। ତାହେଲେ 21ରେ 21 ଗଲେ କେତେ ହେଲା? ଶୂନ। ଠିକ ଅଛି। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।